हालेलुया हालेलुया हालेलुया। धन्यवाद प्रभु धन्यवाद जीशु। प्रिय भाई भଉଣୀ ମାନେ ଆଜିର ଏହି ପବିତ୍ର ସକାଳରେ ଆମେ ସମସ୍ତେ ମିଶି ପ୍ରଭୁ ଯୀଶୁଙ୍କ ଚରଣରେ ଏହି ମର୍ଣ୍ଣିଂ ପ୍ରାର୍ଥନା ନେଇ ଆସିଅଛୁ। ଯଦି ଆପଣ ଆଜି ଦୁଃଖରେ ଅଛନ୍ତି, ଚିନ୍ତାରେ ଅଛନ୍ତି, ରୋଗରେ ଅଛନ୍ତି କିମ୍ବା ଆଶା ହରାଇଛନ୍ତି, ତେବେ ଏହି ପ୍ରାର୍ଥନା ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ପ୍ରଭୁ ଯୀଶୁ ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ଆମେ ଆମ ହୃଦୟକୁ ନମ୍ର କରି ପ୍ରାର୍ଥନା କରିବା। ହାଲେଲୁୟା ହାଲେଲୁୟା ହାଲେଲୁୟା। ଧନ୍ୟବାଦ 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 ପ୍ରଭୁ ଯୀଶୁ। ହେ ପ୍ରଭୁ ଯୀଶୁ, ଆଜିର ଏହି ନୂତନ ସକାଳ ପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଗତ ରାତିରେ ଆପଣଙ୍କ ଆମକୁ ରକ୍ଷା କରିଥିଲେ। ଆଜି ଆପଣ ଆମକୁ ନୂତନ ଜୀବନ ଦେଇଛନ୍ତି। ହେ ପ୍ରଭୁ, ଆମେ ଆପଣଙ୍କ ଚରଣରେ ଆମ ଜୀବନ ସମର୍ପଣ କରୁଅଛୁ। ହାଲେଲୁୟା। ହେ ପ୍ରଭୁ ଯୀଶୁ, ଆଜି ଅନେକ ଲୋକ ଦୁଃଖରେ ଅଛନ୍ତି। କାହାର ଘରେ ଅର୍ଥ ସମସ୍ୟା ଅଛି, କାହାର ଜୀବନରେ ଚିନ୍ତା ଅଛି, କାହାର ମନ ଭାଙ୍ଗି ଯାଇଛି। ପ୍ରଭୁ ଆପଣଙ୍କ ସମସ୍ତ ହୃଦୟର ଯନ୍ତ୍ରଣା ଜାଣନ୍ତି। ଆଜି ଆପଣ ସମସ୍ତଙ୍କୁ ସାନ୍ତ୍ୱନା ଦିଅନ୍ତୁ। ହାଲେଲୁୟା। ହେ ପ୍ରଭୁ ଯୀଶୁ, ଆମ ଘରକୁ ଆଶୀର୍ବାଦ କରନ୍ତୁ, ଆମ ପରିବାରକୁ ଆଶୀର୍ବାଦ କରନ୍ତୁ। ଆମ ଘରରେ ଶାନ୍ତି ରହୁ, ପ୍ରେମ ରହୁ, ଆପଣଙ୍କ କୃପା ରହୁ। ପ୍ରଭୁ ଆମ ଘରକୁ ଆପଣଙ୍କ ସୁରକ୍ଷାରେ ରଖନ୍ତୁ। ହେ ପ୍ରଭୁ ଯୀଶୁ, ଆଜି ଯେଉଁମାନେ ହସ୍ପିଟାଲରେ ଅଛନ୍ତି, ଯେଉଁମାନେ ବେଦନାରେ ଅଛନ୍ତି, ସେମାନଙ୍କୁ ଆପଣଙ୍କ ଚିକିତ୍ସା ସ୍ପର୍ଶ ଦିଅନ୍ତୁ। ହେ ପ୍ରଭୁ, ଆପଣ ମହାଚିକିତ୍ସକ, ଆପଣଙ୍କ ନାମରେ ସମସ୍ତ ରୋଗ ସୁସ୍ଥ ହେଉ। ହେ ପ୍ରଭୁ, ଆମ ଦେଶକୁ ରକ୍ଷା କରୁଥିବା ସମସ୍ତ ଯବାନମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନଙ୍କୁ ସୁରକ୍ଷା କରନ୍ତୁ, ସେମାନଙ୍କ ପରିବାରକୁ ମଧ୍ୟ ଆଶୀର୍ବାଦ କରନ୍ତୁ। ହେ ପ୍ରଭୁ ଯୀଶୁ, ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଦ୍ୱାର ଖୋଲନ୍ତୁ। ଯେଉଁମାନେ କାମ ଖୋଜୁଛନ୍ତି, ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ହେ ପ୍ରଭୁ, ସମସ୍ତ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଆପଣଙ୍କ କୃପାରେ ରଖନ୍ତୁ। ଆମ ବିଶ୍ୱାସକୁ ଶକ୍ତିଶାଳୀ ରଖନ୍ତୁ। ହେ ପ୍ରଭୁ ଯୀଶୁ, ଆମ ଦେଶକୁ ଆଶୀର୍ବାଦ କରନ୍ତୁ। ଆମ ନେତାମାନଙ୍କୁ ଜ୍ଞାନ ଦିଅନ୍ତୁ। ଆମ ଦେଶରେ ଶାନ୍ତି ଓ ଆଶୀର୍ବାଦ ରହୁ। ହେ ପ୍ରଭୁ, ଏହି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଲୋକଙ୍କୁ ଆଶୀର୍ବାଦ କରନ୍ତୁ। ସେମାନଙ୍କ ଘରକୁ ଆପଣଙ୍କ କୃପାରେ ପୂରଣ କରନ୍ତୁ। ହାଲେଲୁୟା। ପ୍ରଭୁ, ଆମେ ଜାଣିଛୁ ଆପଣ ଆମକୁ କେବେ ଛାଡ଼ିଯିବେ ନାହିଁ। ଆମେ ଆପଣଙ୍କୁ ବିଶ୍ୱାସ କରୁଛୁ। ଆମେ ଆପଣଙ୍କୁ ଆଶ୍ରୟ କରୁଛୁ। ଆପଣ ଆମ ଜୀବନର ଆଶା। ପ୍ରିୟ ଭାଇ ଭଉଣୀମାନେ, ଯଦି ଏହି ପ୍ରାର୍ଥନା ଆପଣଙ୍କୁ ଆଶୀର୍ବାଦ ଦେଇଥାଏ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଜୀବନରେ ପ୍ରଭୁ ଯୀଶୁଙ୍କ ଶାନ୍ତି ଓ ଆଶୀର୍ବାଦ ରହୁ। ହାଲେଲୁୟା ହାଲେଲୁୟା ହାଲେଲୁୟା। ଧନ୍ୟବାଦ ପ୍ରଭୁ। ହାଲେଲୁୟା। ଧନ୍ୟବାଦ ଯୀଶୁ। ମୁଁ ମହାନ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି। ଆମେନ୍ ଆମେନ୍।